Friends, welcome to my YouTube channel, Odia Memorial Education. ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏହି ଏପିସୋଡ଼ରେ ଆମେ କଇଁଚ ଏବଂ ଶାଗୁଣାର ଗପ ଶୁଣିବା। ଗୋଟିଏ ପୋଖରୀ ପାଖରେ ଏକ କଇଁଚ ରହୁଥିଲା। କଇଁଚ ପୋଖରୀର ଥଣ୍ଡା ଥଣ୍ଡା ପାଣିରେ ସାଙ୍ଗମାନଙ୍କ ସହିତ ଖେଳିବାକୁ ଭଲ ପାଉଥିଲା। କିନ୍ତୁ କଇଁଚ ସବୁବେଳେ ଭାବୁଥିଲା, ଅନ୍ୟ ପକ୍ଷୀମାନଙ୍କ ପରି ଆକାଶରେ ଉଡ଼ି ପାରନ୍ତି କି? ଦିନେ କଇଁଚର ଏକ ଶାଗୁଣା ସହିତ ସାକ୍ଷାତ ହେଲା। କଇଁଚ ଶାଗୁଣାକୁ କହିଲା, "ମୁଁ ମଧ୍ୟ ତୁମ ପରି ଆକାଶ ଉଡ଼ିବାକୁ ଚାହେଁ। ତୁମେ ମୋତେ ଉଡ଼ାଇବା ପାଇଁ ଶିଖାଇବ କି?" କଇଁଚର କଥା ଶୁଣି ଶାଗୁଣା କହିଲା, "ମୋ ବନ୍ଧୁ, ତୁମେ ଉଡ଼ିପାରିବ ନାହିଁ। ତୁମର ଡେଣା ନାହିଁ। ତୁମର ପିଠି ବହୁତ କଠିନ। ଏଥିପାଇଁ ତୁମ ଶରୀର ବହୁତ ଭାରି ଅଟେ। ତେଣୁ ତୁମେ ଉଡ଼ିପାରିବ ନାହିଁ।" କିନ୍ତୁ କଇଁଚ ଶାଗୁଣାର କଥା ମାନିଲା ନାହିଁ। ସେ ବାରମ୍ବାର ଉଡ଼ିବା ଶିଖିବା ପାଇଁ ଜିଦ୍ କଲା। ଶେଷରେ ଦିନେ ଶାଗୁଣା ତାର କଥା ମାନିଲା ଓ ସେ କଇଁଚକୁ ଏକ ବାଡ଼ି ଦେଲା। ସେ କହିଲା, "ଏହି ବାଡ଼ିର ଗୋଟିଏ ଭାଗକୁ ତୁମ ଜୋରରେ ଧରିବ।" ବାଡ଼ିର ଦ୍ୱିତୀୟ ଭାଗକୁ ଧରି ଶାଗୁଣା ଉଡ଼ିବା ଆରମ୍ଭ କଲା। କଇଁଚ ମଧ୍ୟ ଶାଗୁଣା ସାଙ୍ଗରେ ଉଡ଼ିଗଲା। ଆକାଶରେ ଉଡ଼ିବା ମାତ୍ରେ କଇଁଚକୁ ବହୁତ ଖୁସି ଲାଗିଲା। ସେ ତଳକୁ ଦେଖିଲା, ସବୁ ଗଛ, ଡାଳ, ଘର ଗୁଡ଼ିକ ଛୋଟ ଲାଗୁଥିଲା। ସେ ଯେତେବେଳେ ଉପରକୁ ଦେଖିଲା, ତାକୁ ଲାଗିଲା ସେ ଆକାଶ ଛୁଇଁ ପାରିବ। କଇଁଚ ପୁଣି ତଳକୁ ଦେଖିଲା, ତାର ସବୁ ସାଙ୍ଗ ପୋଖରୀ ଭିତରେ ଖେଳୁଥିଲେ। କଇଁଚ ଡାକିଲା, "ସାଙ୍ଗମାନେ, ଦେଖ, ମୁଁ ଆକାଶରେ ଉଡୁଛି।" ପୋଖରୀରେ ଖେଳୁଥିବା କଇଁଚମାନେ ଶୁଣିପାରିଲେ ନାହିଁ। ତେଣୁ କଇଁଚ ତାଳି ମାରି ତାଙ୍କର ସାଙ୍ଗମାନଙ୍କୁ ଡାକିବା ପାଇଁ ଚେଷ୍ଟା କଲା ଏବଂ କଇଁଚ ତାଳି ମାରିବା ପାଇଁ ବାଡ଼ିଟିକୁ ଛାଡ଼ିଦେଲା। ହାତରୁ ବାଡ଼ି ଛାଡ଼ିବା ମାତ୍ରେ ବିଚରା କଇଁଚ ତଳେ ପଡ଼ିଗଲା। ଭୂଇଁରେ ପଡ଼ିବା ପରେ କଇଁଚର ମୃତ୍ୟୁ ହୋଇଗଲା। ଇଂଲିଶରେ ଗୋଟିଏ କଥା ଅଛି, "We should be content with what life gives us." ଏହାର ଅର୍ଥ ହେଉଛି, ଭଗବାନ ଆମକୁ ଯେଉଁ ପ୍ରକାର ଗଢ଼ିଛନ୍ତି ଏବଂ ଯେତିକି ଶକ୍ତି ସାମର୍ଥ୍ୟ ଦେଇଛନ୍ତି, ଆମେ ସେତିକିରେ ସନ୍ତୁଷ୍ଟ ରହିବା ଉଚିତ। ଯେକୌଣସି ଜିନିଷର ଗୋଟିଏ ସୀମା ଥାଏ। ଆମେ ଯଦି ଅଧିକ ଆଶା ହୋଇ ନିଜକୁ ପ୍ରଶଂସା ପାଇବା ପାଇଁ ଲିମିଟ୍ ଅତିକ୍ରମ କରିବା ଏବଂ କୌଣସି କଥାକୁ ନ ମାନିବା, ତାହେଲେ କଇଁଚ ଭଳି ମୃତ୍ୟୁ ମୁଖରେ ପଡ଼ିବା। ଅଧିକ ଆଶା ରଖୁଥିବା ମଣିଷ କେବେ ଖୁସିରେ ରହିପାରିବ ନାହିଁ।